ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ପାଳନ କରାଯାଏ। ଏହି ପବିତ୍ର ଦିନରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ଉଚ୍ଚ ରାଶିରେ ଥାଆନ୍ତି। ଉଭୟଙ୍କ ମିଳିତ ଆଶୀର୍ବାଦ ସବୁ ରାଶି ପାଇଁ ବହୁତ ଶୁଭ। ଅକ୍ଷୟର ଅର୍ଥ ହେଉଛି ଯାହା କ୍ଷୟ ହୁଏ ନାହିଁ। ଏହି ତାରିଖରେ କରାଯାଇଥିବା ଶୁଭ କାର୍ଯ୍ୟର ଫଳ କେବେ କ୍ଷୟ ହୁଏ ନାହିଁ। ତେଣୁ ବନ୍ଧୁମାନେ, ଆମ ଜୀବନରେ ଆଗକୁ ବଢ଼ିବାକୁ ହେଲେ କିଛି ଶୁଭ ଅଶୁଭ ଭଲ ମନ୍ଦ ଜାଣିବାକୁ ହେବ। ସେଥିପାଇଁ ଆମ ଜ୍ୟୋତିଷ ଶାସ୍ତ୍ର ଆମକୁ ଏହା ବିଷୟରେ କିଛି ଶିକ୍ଷା ଦେଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ପରଶୁରାମ ନରନାରାୟଣ ଏବଂ ହୟଗ୍ରୀବ ଅବତାର ଗ୍ରହଣ କରିଥିଲେ। ଏହି ପବିତ୍ର ଦିନରେ ଚାରିଦ୍ୱାରକୁ ଏକ ବଦ୍ରିନାଥଙ୍କ ଦ୍ୱାର ମଧ୍ୟ ଖୋଲିଥାଏ। ଖାଲି ବଦ୍ରିନାଥ କାହିଁକି, ବୃନ୍ଦାବନରେ ବାଙ୍କ ବିହାରୀଙ୍କ ପାଦ ଦର୍ଶନ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିର ପୂଜା ମଧ୍ୟ କରାଯାଏ। ଏହି ଦିନ ମୂଲ୍ୟବାନ ଜିନିଷ କିଣିବା ଶୁଭ ବୋଲି କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ଏହି ଦୁର୍ଲଭ ସଂଯୋଗ ଯୋଗୁଁ ଅକ୍ଷୟ ତୃତୀୟାକୁ ବହୁତ ଶୁଭ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଉଭୟ ଶୁକ୍ର ଏବଂ ଚନ୍ଦ୍ର ବୃଷ ରାଶିରେ ପ୍ରବେଶ କରିବେ, ଯାହା ମାଳବ୍ୟ ରାଜଯୋଗ ଏବଂ ରାଜକେଶରୀ ଯୋଗ ସୃଷ୍ଟି କରିବ। ଆଉ ଏହି ସମୟ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା, ଅକ୍ଷୟ ତୃତୀୟା ଦିନ କେଉଁ ରାଶି ପାଇଁ ବହୁତ ଶୁଭ ରହିବ। ମେଷ। ଅକ୍ଷୟ ତୃତୀୟା ମେଷ ରାଶି ପାଇଁ ଶୁଭ ରହିବ। କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯେଉଁମାନେ ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଆଶ୍ୱସ୍ତି ପାଇପାରନ୍ତି। ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବାର ସଂକେତ ମିଳୁଛି। କାର୍ଯ୍ୟକ୍ଷେତ୍ରରେ ଏକ ବଡ଼ ସୁଯୋଗ କିମ୍ବା ଚୁକ୍ତି ପାଇପାରନ୍ତି, ଯାହା ଉନ୍ନତି ପାଇଁ ଦ୍ୱାର ଖୋଲିପାରେ। ସିଂହ। ଏହି ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ମାନ ଏବଂ ଯଶ ବୃଦ୍ଧିର ସମୟ ହେବ। ଆପଣଙ୍କ ନେତୃତ୍ୱ ଦକ୍ଷତାର ପ୍ରଶଂସା ହୋଇପାରେ। ନିବେଶ ସମ୍ବନ୍ଧୀୟ ମାମଲାଗୁଡ଼ିକ ଲାଭ ପାଇବାର ସମ୍ଭାବନା ଅଛି। ପୁରୁଣା ପାରିବାରିକ ବିବାଦ, ଖାସ୍ କରି ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାଧାନ ହୋଇପାରେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିପାରେ। ବିଛା। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ସେମାନଙ୍କ ଜୀବନରେ ସ୍ଥିରତା ଏବଂ ସନ୍ତୁଳନ ଅନୁଭବ କରିପାରନ୍ତି। ଦୀର୍ଘ ସମୟ ଧରି ଖର୍ଚ୍ଚ ହୋଇଥିବା ପାଣ୍ଠି ପୁନରୁଦ୍ଧାର ହେବାର ସମ୍ଭାବନା ଅଛି। ଯଦି ଆପଣ ଏକ ନୂତନ ବ୍ୟବସାୟ କିମ୍ବା ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅନୁକୂଳ ରହିବ। ଅଟକି ରହିଥିବା କାମ ମଧ୍ୟ ସମାପ୍ତ ହୋଇପାରେ। ଧନୁ। ଏହି ସମୟ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକ ଆରାମ ଆଣିପାରେ। ଘର କିମ୍ବା ଯାନବାହନ କିଣିବାର ସ୍ୱପ୍ନ ସତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସମର୍ଥନ ମିଳିବ। ଆୟ ପାଇଁ ନୂତନ ରାସ୍ତା ମଧ୍ୟ ଖୋଲିପାରେ, ଯାହା ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆଣିପାରେ। ମୀନ। ଜ୍ୟୋତିଷ ଶାସ୍ତ୍ରର ନୀତି ଅନୁସାରେ ଅକ୍ଷୟ ତୃତୀୟା ଦିନ ମୀନ ରାଶିର ବ୍ୟକ୍ତିମାନେ ବିଶେଷ ଆଶ୍ୱସ୍ତି ଅନୁଭବ କରିବେ ଏବଂ ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଶେଷରେ ସମାପ୍ତ ହେବ। ଏହା ମାନସିକ ଶକ୍ତି ବୃଦ୍ଧି କରିବ ଏବଂ ଆର୍ଥିକ ଲାଭ ପାଇଁ ଅନୁକୂଳ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ଅଲ୍ସୋ ରିଡ୍ସ ଆଶା ଭୋସଲେ ଷ୍ଟ୍ରଗଲ୍ ଷ୍ଟୋରି। ଲତା ଦିଦି
ରିଜେକ୍ଟ କରୁଥିବା ଗୀତରେ ବଦଳିଥିଲା ଆଶାଙ୍କ ଭାଗ୍ୟ। କ'ଣ ଥିଲା ତା ପଛର କାହାଣୀ?